ନିର୍ବାଚନର 5 ବର୍ଷ ବିତିଯାଇଥିଲେ ମଧ୍ୟ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଲୋକମାନଙ୍କ ସମସ୍ୟା ବୁଝିଲେ ନାହିଁ। ଏଭଳି ଏକ ସମୟରେ ଜଣେ ସମାଜସେବୀ ଭାବରେ କାକଟପୁର ନିର୍ବାଚନ ମଣ୍ଡଳୀର ସୂର୍ଯ୍ୟକାନ୍ତ ଦାସ ରାୟ ଲୋକମାନଙ୍କ ସମସ୍ୟା ସମାଧାନ ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ପ୍ରତ୍ୟେକ ଗାଁ ଗାଁ ବୁଲି ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀର କୋଣାର୍କ ଏନ୍ଏସି ରାଉଳ ପାଟଣା ବାଙ୍ଗୁରୁ ଗାଁ ପଞ୍ଚାୟତ ଚନ୍ଦନପୁର ବୁଲି ଲୋକମାନଙ୍କୁ ହଜାର ହଜାର ମସୁରୀ ବଣ୍ଟନ କରିଛନ୍ତି। ତାଙ୍କ ସହ ଶତାଧିକ ଯୁବକ ତଥା ସମାଜସେବୀ ଯୋଗଦାନ କରିଛନ୍ତି। ଯାହା କିଛି ହବ ତାଙ୍କୁ ସାହାଯ୍ୟ କରିବ, ଏଇନା ମସୁରୀଟି ଦେଲେ ଆମକୁ ଆଗାମୀ ଦିନେ ଜିତିଲେ ଆମକୁ ଯାହା ଆମର ଯାହା ଅସୁବିଧା ସୁବିଧା ସେମାନେ ସାହାଯ୍ୟ କରିବେ। ସମସ୍ୟା ତ ଆମ ଗାଁରେ ବହୁତ କିଛି ଅଛି, ଆଉ ସେ ଜିତିଲା ପରେ ଯାହା କିଛି ଇଏ କରିବେ ଆମକୁ, ଆଉ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଖୁସି ଅଛି। ମୋ ନାଁ ଅନିରୁଦ୍ଧ ଗୋଚ୍ଛାଇ, ମୋ ନାଁ ସୂର୍ଯ୍ୟ ଦାସ, ଜଣେ ବିଜେଡ଼ି ଆଶାୟୀ ପ୍ରାର୍ଥୀ, ଆଉ ଉପରୋପକାରୀ ପରୋପକାରୀ ସାହାଯ୍ୟକାରୀ ଲୋକ ସେ ଆମେ ଯେତିକି ଜାଣିଛୁ, ତେଣୁ ସେ ଆସୁଛନ୍ତି ମାନେ ଆମକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମେ ବି ତାଙ୍କୁ ଆଗାମୀ ଦିନରେ ନିଶ୍ଚୟ ସାହାଯ୍ୟ କରିବୁ। ହଁ, ନିଶ୍ଚୟ ହେଇପାରିବ, ଆମେ ଯେତିକି ଜାଣିଛୁ ଆଉ ତାଙ୍କ ବ୍ୟକ୍ତିତ୍ୱ ଯେଉଁଭଳି ଅଛି ସେ ନିଶ୍ଚୟ ଆମ ପାଇଁ କିଛି କରିପାରିବେ। ମୁଁ ସୂର୍ଯ୍ୟକାନ୍ତ ଦାସ ରାୟ। ଦେଖନ୍ତୁ, ଏଇଟା ହେଉଛି କାକଟପୁର ନିର୍ବାଚନ ମଣ୍ଡଳ। ରାହୁଳ ବିଧାୟକ ମହୋଦୟ ବିଧାୟକ ହେଲା ପରେ 5 ବର୍ଷ ବିତିଗଲାଣି। 5 ବର୍ଷ ଭିତରେ ଗୋଟିଏ ଦିନ ତାଙ୍କର ପାଦ ପଡ଼ିନି। ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ କାକଟପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଥମ ଥର ଜିତିଥିବା ବିଧାୟକଙ୍କୁ ମନ୍ତ୍ରୀ କରାଦିଆହେଲା। ଏ କାକଟପୁରର ସର୍ବାଙ୍ଗୀନ ଉନ୍ନତି ଆଉ ପ୍ରଗତି ଦ୍ରୁତଗତିରେ ଗଢ଼ିବା ପାଇଁ, କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ମନ୍ତ୍ରୀ ମହୋଦୟ ବିଧାୟକ ମହୋଦୟ ମନ୍ତ୍ରୀ ହେଲା ପରେ ଭୁବନେଶ୍ୱରରେ ରହିଲେ ଏବଂ ଗାଁ ଗଣ୍ଡାକୁ ଆସିଲେନି, ଲୋକଙ୍କର ସୁଖ ଦୁଃଖ ବୁଝିଲେନି। ସ୍ୱାଭାବିକତା ଲୋକଙ୍କର ଆକ୍ରୋଶ ବଢ଼ୁଛି, ଲୋକଙ୍କର କାମଧନ୍ଦା ବି ହେଇପାରୁନି ଠିକ୍ରେ। ତେଣୁ ମୋର ତ ସାହାଯ୍ୟ ସହଯୋଗ ଏଇଟା 15 ବର୍ଷ ହେଲା ଏଇଟା ଜାରି ରହିଛି। କାକଟପୁର ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଏଇଟା ଜାରି ରହିବ, ଲୋକଙ୍କ ସାଙ୍ଗରେ ମୁଁ ଅଛି ଆଉ ରହିବି।